ଓଡ଼ିଶାର ତୀର୍ଥକ୍ଷେତ୍ର ଓ ଦର୍ଶନୀୟ ସ୍ଥାନ। ଝଙ୍କଡ଼ କଟକରୁ 30 କିମି ଦୂରରେ ମା ଶାରଳାଙ୍କ ମନ୍ଦିର ଯୋଗୁଁ ଏହା ବିଖ୍ୟାତ। ଶାରଳା ଦାସ ଏଠାରେ ମହାଭାରତ ରଚନା କରିଥିଲେ। ପଣା ସଂକ୍ରାନ୍ତିରେ ଏକ ମାସ ଯାତ୍ରା ହୁଏ ଏହିଠାରେ। କେନ୍ଦ୍ରାପଡ଼ା କଟକରୁ 36 କିମି ଦୂରରେ ପ୍ରସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିର ଓ ରସାବଳୀ ପାଇଁ ଏହା ବିଶ୍ୱ ବିଖ୍ୟାତ। ଏଠାରେ ଶ୍ରୀ ବଳଦେବ କନ୍ଦରାସୁରକୁ ବଧ କରିଥିବାରୁ ଏହାର ନାମ କେନ୍ଦ୍ରାପଡ଼ା ହୋଇଛି। ଯାଜପୁର କଟକରୁ 88 କିମି ଦୂରରେ ବୈତରଣୀ କୂଳେ ଅବସ୍ଥିତ ମା ବିରଜା ଦେବୀ ଶ୍ୱେତବରାହ ମନ୍ଦିର ଓ ନାଭିୟଗା ପାଇଁ ଏହା ପ୍ରସିଦ୍ଧ। ଏଠାରେ ବାରୁଣୀ ସ୍ନାନ ଓ ପିତୃପକ୍ଷରେ ପିଣ୍ଡଦାନ ପାଇଁ ସ୍ୱତନ୍ତ୍ରତା ଅଛି। ଭଟ୍ଟାରିକା କଟକରୁ ବଡ଼ମ୍ବା ଗଲେ ମହାନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭଟ୍ଟାରିକା ଦେବୀଙ୍କ ପାଇଁ ଏହା ପ୍ରସିଦ୍ଧ ଲାଭ କରିଛି। ଭଟ୍ଟାରିକା ଦେବୀଙ୍କ ମନ୍ଦିର ପାଇଁ ଏହା ପ୍ରସିଦ୍ଧ ଲାଭ କରିଛି। ବାଙ୍କି ବାଙ୍କି ସହରର ନିକଟରେ ମହାନଦୀ କୂଳରେ ଚର୍ଚ୍ଚିକା ଠାକୁରାଣୀଙ୍କ ବିଖ୍ୟାତ ମନ୍ଦିର ଅବସ୍ଥିତ। ଏହା ଏକ ଐତିହାସିକ ସ୍ଥାନ। ମହାବିନାୟକ କଟକରୁ 42 କିମି ଦୂରରେ ଚଣ୍ଡିଖୋଲ ପାଖରେ ମହାବିନାୟକ ଅବସ୍ଥିତ। ଚଣ୍ଡିଖୋଲ ଝରଣା କୂଳରେ ଚଣ୍ଡୀ ମନ୍ଦିର ଓ ଅନ୍ୟ ପାହାଡ଼ରେ ମହାବିନାୟକ ମନ୍ଦିର ଅବସ୍ଥିତ। ଏହାର ପରିବେଶ ଅତ୍ୟନ୍ତ ଉପଭୋଗ୍ୟ। ଏହା ଏକ ରମଣୀୟ ଓ ପ୍ରାକୃତିକ ସ୍ୱଭାବ ଭରା ପ୍ରାକୃତିକ ଦେବସ୍ଥଳୀ। ଘଟଗାଁ କେନ୍ଦୁଝର ଠାରୁ 50 କିମି ଦୂରରେ କଟକ ରାସ୍ତାରେ ମା ତାରିଣୀଙ୍କ ମନ୍ଦିର ପାଇଁ ଏହା ପ୍ରସିଦ୍ଧ। ଏଠାରେ ଭକ୍ତ ସମାଗମ ସଙ୍ଗେ ପର୍ଯ୍ୟଟକମାନେ ମଧ୍ୟ ପ୍ରାକୃତିକ ଶୋଭାରେ ମୁଗ୍ଧ ହୋଇପଡ଼ନ୍ତି। ମାନସିକ ପାଇଁ ମାଙ୍କ ଭକ୍ତମାନେ ନଡ଼ିଆ ପଠାଇ ପାହାଡ଼ ଭଳି ଗଦା କରିଥାନ୍ତି। ଗୋନାସିକା କେନ୍ଦୁଝର ଠାରୁ 33 କିମି ଦୂରରେ ବୈତରଣୀ କୂଳରେ ଗୋନାସିକା ଅବସ୍ଥିତ। ବୈତରଣୀ ନଦୀ ଏଠାରେ ଭୂମି ତଳରେ ପ୍ରବାହିତ ହୋଇଅଛି, ତେଣୁ ଏହାକୁ ଗୁପ୍ତ ଗଙ୍ଗା କୁହାଯାଏ। ବ୍ରହ୍ମେଶ୍ୱର ମହାଦେବଙ୍କ ଦର୍ଶନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜନସମାଗମ ହୋଇଥାଏ। ବେଦବ୍ୟାସ ରାଉରକେଲା ଠାରୁ 15 କିମି ଦୂରରେ ଏହି ସ୍ଥାନ ଶଙ୍ଖ ଓ କୋଇଲି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏଠାରେ ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ ଦୁଇଟି ବିରାଟ ଶିବଲିଙ୍ଗ ଥିବା ଶିବ ମନ୍ଦିର ଅବସ୍ଥିତ। ଏଠାରେ ଥିବା ଦେବ ଆଶ୍ରମ, ଗୁରୁକୁଳ ଆଶ୍ରମ ସମସ୍ତଙ୍କୁ ଆକର୍ଷଣ କରେ। ଏହି ସଙ୍ଗମ ସ୍ଥଳରେ ସ୍ନାନ କଲେ ପାପ କ୍ଷୟ ହେବାର ବିଶ୍ୱାସ ଅଛି। ସମ୍ବଲପୁର ମହାନଦୀ କୂଳରେ ପଶ୍ଚିମ ଓଡ଼ିଶାର ପ୍ରଧାନ ସହର। ମା ସମଲେଇ ଠାକୁରାଣୀଙ୍କ ପାଇଁ ଏହା ବିଖ୍ୟାତ। ମଠା ଟସର ତଥା ସମ୍ବଲପୁରୀ ବସ୍ତ୍ର ପାଇଁ ଏହା ପ୍ରସିଦ୍ଧ। ଏହା ବ୍ୟତୀତ ବରଗଡ଼ର ବିଶ୍ୱବିଖ୍ୟାତ ଧନୁଯାତ୍ରା, ବରପାଲିର ବସ୍ତ୍ର ନିର୍ମାଣ କୌଶଳ ସମସ୍ତଙ୍କୁ ବିସ୍ମିତ କରେ। ହରିଶଙ୍କର ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପର୍ବତ ଉପରେ ହରିଶଙ୍କର ମନ୍ଦିର ଅବସ୍ଥିତ। ଏହାର ପ୍ରାକୃତିକ ଶୋଭା ସମସ୍ତଙ୍କୁ ମୁଗ୍ଧ କରେ। କପିଳାସ କଟକ ଜିଲ୍ଲା ଓ ଢେଙ୍କାନାଳ ଜିଲ୍ଲା ସୀମାନ୍ତରେ କପିଳାସ ପର୍ବତ ଅବସ୍ଥିତ। ଏଠାରେ ଏକ ଚିରସ୍ରାବୀ ଝରଣା ପ୍ରବାହିତ ହେଉଛି। ଏହି ପାହାଡ଼ ଉପରେ ପ୍ରସିଦ୍ଧ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ବିଦ୍ୟମାନ। ଶିବରାତ୍ରି ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମେତ ପ୍ରବଳ ଜନସମାଗମ ହୁଏ। ସପ୍ତଶଯ୍ୟା ଢେଙ୍କାନାଳ ଠାରୁ 11 କିମି ଦୂରରେ ଏହି ପାହାଡ଼ ଅବସ୍ଥିତ। ଏହି ପାହାଡ଼ ଉପରେ ସପ୍ତଶ୍ରୀ ମଣ୍ଡଳ ରଘୁନାଥ ମନ୍ଦିର, ଯେଉଁଠାରେ କି ଅଜ୍ଞାତ ବନବାସ ବେଳେ ପାଣ୍ଡବମାନେ ଅବସ୍ଥାନ କରିଥିଲେ। ଏହା ଏକ ଅତୀବ ମନୋରମ ଦର୍ଶନୀୟ ସ୍ଥାନ। ଗୁପ୍ତେଶ୍ୱର ଜୟପୁର ଠାରୁ 5 କିମି ତଥା ମଧ୍ୟପ୍ରଦେଶର ସୀମାନ୍ତରରେ ଗୁପ୍ତେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ଏହା ପ୍ରାକୃତିକ ଦୃଶ୍ୟଭରା ଅତୀବ ରମଣୀୟ ସ୍ଥାନ। କଣ୍ଟିଲୋ ଭୁବନେଶ୍ୱର ଠାରୁ ପଶ୍ଚିମକୁ 100 କିମି ଦୂରରେ ଅବସ୍ଥିତ। ମହାନଦୀ କୂଳରେ ଶ୍ରୀ ନୀଳମାଧବଙ୍କ ମନ୍ଦିର ପାଇଁ ଏହା ପ୍ରସିଦ୍ଧ ଲାଭ କରିଛି। ମାଘ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବିରାଟ ଯାତ୍ରା ହୋଇଥାଏ। ତାରାତାରିଣୀ ବ୍ରହ୍ମପୁର ନିକଟରେ ତାରାତାରିଣୀ ପାହାଡ଼ରେ ପ୍ରତ୍ୟେକ ଦେବୀ ଆବିର୍ଭାବ ହୋଇଛନ୍ତି। ପାହାଡ଼ ଉପରୁ ଋଷିକୁଲ୍ୟା ନଦୀ ଦୃଶ୍ୟ ଅତ୍ୟନ୍ତ ରମଣୀୟ। ରେମୁଣା ବାଲେଶ୍ୱର ଠାରୁ 8 କିମି ଦୂରରେ ଏହା ଅବସ୍ଥିତ। କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ଏହା ବିଖ୍ୟାତ ପ୍ରସିଦ୍ଧ। ପୁରୀ ଭୁବନେଶ୍ୱର ଠାରୁ 62 କିମି ବଙ୍ଗୋପସାଗର କୂଳରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିମନ୍ତେ ଏହା ବିଶ୍ୱବିଖ୍ୟାତ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଜନସମାଗମ ହୋଇଥାଏ। ମନୋରମ ସାଗର ବେଳା ଆଉ ଏକ ଦର୍ଶନୀୟ ସ୍ଥାନ। ଏଠାରେ ପ୍ରତ୍ୟେକ ବର୍ଷ ବେଳାଭୂମି ମହୋତ୍ସବ ହୁଏ। କୋଣାର୍କ ଭୁବନେଶ୍ୱର ଠାରୁ 65 କିମି ଦୂରରେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ବିଖ୍ୟାତ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ପ୍ରତିବର୍ଷ ଏଠାରେ ଚନ୍ଦ୍ରଭାଗା ବୁଡ଼ ମାଘ ସପ୍ତମୀ ଅନୁଷ୍ଠିତ ହୋଇଥାଏ। ସାକ୍ଷୀଗୋପାଳ ଭୁବନେଶ୍ୱର ପୁରୀ ରାସ୍ତାରେ ଭୁବନେଶ୍ୱର ଠାରୁ ପ୍ରାୟ 54 କିମି ଦୂରରେ ଅବସ୍ଥିତ। ଏଠାରେ ସାକ୍ଷୀଗୋପାଳ ମନ୍ଦିର ଏବଂ ମନ୍ଦିରରେ ଶ୍ରୀ ରାଧାଙ୍କ ମୂର୍ତ୍ତି ଅତ୍ୟନ୍ତ ମନୋରମ। ଅଁଳା ନବମୀ ଦିନ ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ଜନସମାଗମ ହୋଇଥାଏ। ଭୁବନେଶ୍ୱର ଓଡ଼ିଶା ରାଜଧାନୀ। ଏଠାରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଏଠାରେ 1001 ଶିବଲିଙ୍ଗ ଦେଖିବାକୁ ମିଳେ। ବିନ୍ଦୁ ସରୋବର, ଖଣ୍ଡଗିରି, ଧଉଳିଗିରି, ରାଜାରାଣୀ ମନ୍ଦିର, ପ୍ଲାନେଟୋରିୟମ, ମ୍ୟୁଜିୟମ, ରାଜଭବନ, ଓଡ଼ିଶାର ବିଧାନସଭା ଅଛି। ଚିଲିକା ଭୁବନେଶ୍ୱର ଠାରୁ 110 କିମି ଦୂରରେ ଭାରତର ବୃହତ୍ତମ ହ୍ରଦ ଅଛି। ଏହା ମଧ୍ୟରେ ପ୍ରଖ୍ୟାତ କାଳିଜାଇ ମନ୍ଦିର ଅବସ୍ଥିତ। ଏଠାକୁ ବିଦେଶରୁ ବହୁ ରଙ୍ଗବେରଙ୍ଗର ପକ୍ଷୀ ଆସିଥାନ୍ତି। ଏଠାରୁ ମାଛ ବିଦେଶକୁ ରପ୍ତାନୀ କରାଯାଏ। ନୌତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।